Hello everyone, welcome to the Learning Genome. ମୁଁ ମଲୟ ବସନ୍ତ ଅଗ୍ରେ। ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ସେକେଣ୍ଡ କ୍ଲାସ୍ କରିବା। ଆଜି ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ବା ଗୋଟେ ପରୀକ୍ଷଣ କରିବା। କ'ଣ ପରୀକ୍ଷଣ କରିବା? ବାୟୁରେ ମ୍ୟାଗ୍ନେସିୟମ୍ ପାତକୁ ଜଲେଇବା। ବାୟୁରେ ମ୍ୟାଗ୍ନେସିୟମ୍ ପାତକୁ ଜଲେଇଲେ କ'ଣ ହୁଏ, ତାକୁ ଆମେ ଦେଖିବା ଏବଂ ଏଠାରେ କେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ତାକୁ ଚାଲ ଦେଖିବା। ତ ଏହି ପରୀକ୍ଷଣକୁ କରିବା ପୂର୍ବରୁ ଆମକୁ କେତୋଟି ସତର୍କ ସୂଚନାର ଅବଲମ୍ବନ କରିବାକୁ ପଡ଼ିବ। କ'ଣ କ'ଣ ସତର୍କ ସୂଚନା ରହିଛି? ପ୍ରଥମ ସତର୍କ ସୂଚନା ରହିଛି ଯେ ଆମକୁ ସୁରକ୍ଷା ଚଷମା ପିନ୍ଧିବାକୁ ପଡ଼ିବ। ସୁରକ୍ଷା ଚଷମା, ଯେଉଁ ସୁରକ୍ଷା ଚଷମା ଏକ୍ସପେରିମେଣ୍ଟ ବା ପରୀକ୍ଷଣ ସମୟରେ ବ୍ୟବହାର ହୁଏ, ସେହି ସୁରକ୍ଷା ଚଷମା ଆମକୁ ପିନ୍ଧିବାକୁ ପଡ଼ିବ। 2 ନମ୍ବର ସତର୍କ ସୂଚନା ରହିଛି, ଶିକ୍ଷକଙ୍କ ତତ୍ତ୍ୱାଧାନ ବା ନିରୀକ୍ଷଣରେ କାର୍ଯ୍ୟଟି କରନ୍ତୁ। ଏହି କାର୍ଯ୍ୟଟି ବା ଏହି ପରୀକ୍ଷଣଟି କେବଳ ଶିକ୍ଷକଙ୍କ ତତ୍ତ୍ୱାଧାନ ବା ନିରୀକ୍ଷଣରେ କରିବାକୁ ପଡ଼ିବ। 3 ନମ୍ବର ସତର୍କ ସୂଚନା ରହିଛି, ମ୍ୟାଗ୍ନେସିୟମ୍ ପାତକୁ ଜଲାଇବା ସମୟରେ ଆଖିଠାରୁ ଦୂରେ ରଖ। ମ୍ୟାଗ୍ନେସିୟମ୍ ପାତକୁ ଯେତେବେଳେ ଆମେ ବର୍ଣ୍ଣର ସାହାଯ୍ୟରେ ଜଲାଇବୁ, ସେତେବେଳେ କ'ଣ ଏହାକୁ ଆମ ଆଖିଠାରୁ ପର୍ଯ୍ୟାପ୍ତ ଦୂରରେ ରଖିବାକୁ ପଡ଼ିବ। ଏହି ପରୀକ୍ଷଣକୁ କରିବାକୁ ହେଲେ ଆମକୁ କେତୋଟି ଉପକରଣର ଆବଶ୍ୟକ ପଡ଼ିବ। କ'ଣ କ'ଣ ଉପକରଣ ରହିଛି, ଚାଲ ଦେଖିବା। ପ୍ରଥମ ଉପକରଣ, ଆମକୁ ମ୍ୟାଗ୍ନେସିୟମ୍ ପାତ, ଯାହାକି 2 ସେଣ୍ଟିମିଟର ବିଶିଷ୍ଟ ଲମ୍ବ ହେଇଥିବା ଦରକାର, ଏବଂ 2 ନମ୍ବର ଉପକରଣ ବାଲି କାଗଜ, ଯାହା ସାହାଯ୍ୟରେ ଆମେ କ'ଣ କରିବା? ମ୍ୟାଗ୍ନେସିୟମ୍ ପାତକୁ ସଫା କରିବା। 3 ନମ୍ବର ଚିମୁଟା, ଚିମୁଟା ସାହାଯ୍ୟରେ କ'ଣ କରିବା? ମ୍ୟାଗ୍ନେସିୟମ୍ ପାତକୁ ଧରିବା। 4 ନମ୍ବର ରହିଛି ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପ, ଯାହାଦ୍ୱାରା ଆମେ କ'ଣ କରିବା? ଯାହାଦ୍ୱାରା ଆମେ ମ୍ୟାଗ୍ନେସିୟମ୍ ପାତକୁ ଜଲାଇବା। ଏବଂ 5 ନମ୍ବର ଉପକରଣ ରହିଛି ୱାଚ୍ ଗ୍ଲାସ୍। ୱାଚ୍ ଗ୍ଲାସ୍ରେ କ'ଣ କରିବା? ମ୍ୟାଗ୍ନେସିୟମ୍ ପାତର ପାଉଁଶକୁ ଆମେ ସଂଗ୍ରହ କରିବା। ପ୍ରକ୍ରିୟା ଭାଗ 1। ତ ଚାଲ ଆମେ ଏବେ ପରୀକ୍ଷଣ ବା ଏକ୍ସପେରିମେଣ୍ଟ କରିବାକୁ ଆରମ୍ଭ କରିବା। ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ବାଲି କାଗଜ ସାହାଯ୍ୟରେ ମ୍ୟାଗ୍ନେସିୟମ୍ ପାତକୁ ସଫା କରିବାକୁ ପଡ଼ିବ। ତାପରେ କ'ଣ ଏହାର ଗୋଟିଏ ପାର୍ଶ୍ୱକୁ ଚିମୁଟାରେ ଧରିବାକୁ ପଡ଼ିବ। ମ୍ୟାଗ୍ନେସିୟମ୍ ପାତକୁ ପ୍ରଥମେ ଆମେ ବାଲି କାଗଜ ସାହାଯ୍ୟରେ ସଫା କରିବା। ତାପରେ ସଫା କରିବା ପରେ ସେହି ମ୍ୟାଗ୍ନେସିୟମ୍ ପାତକୁ ଚିମୁଟା ସାହାଯ୍ୟରେ ଆମେ ଧରିବା। ପ୍ରକ୍ରିୟା ଭାଗ 2। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ବର୍ଣ୍ଣର ବ୍ୟବହାର କରି ଅନ୍ୟ ପ୍ରାନ୍ତକୁ ଜାଳି ଦିଅନ୍ତୁ। ଆମେ ଚିମୁଟାରେ ଯେଉଁ ମ୍ୟାଗ୍ନେସିୟମ୍ ପାତକୁ ଧରିଥିଲୁ, ତାକୁ କ'ଣ କରିବା? ବର୍ଣ୍ଣର ବ୍ୟବହାର କରି ତାକୁ ତାର ଅନ୍ୟ ପ୍ରାନ୍ତକୁ ବା ମ୍ୟାଗ୍ନେସିୟମ୍ ପାତକୁ ଜାଳିଦେବା। ତାପରେ ଏହାକୁ ଆମେ ସମ୍ପୂର୍ଣ୍ଣ ଜଲିବାକୁ ଦେବା ଏବଂ ୱାଚ୍ ଗ୍ଲାସ୍ରେ ଯେଉଁ ପାଉଁଶ ହେବ ମ୍ୟାଗ୍ନେସିୟମ୍ ପାତର, ଯେଉଁ ପାଉଁଶ ତିଆରି ହେବ ମ୍ୟାଗ୍ନେସିୟମ୍ ପାତର, ତାକୁ ଆମକୁ ୱାଚ୍ ଗ୍ଲାସ୍ରେ ସଂଗ୍ରହ କରିବାକୁ ପଡ଼ିବ। ଆମ ପରୀକ୍ଷଣଟି ଏବେ ଶେଷ ହୋଇଯାଇଛି। ଏବେ ଆମେ କ'ଣ କ'ଣ ପର୍ଯ୍ୟବେକ୍ଷଣ କଲୁ, ତାକୁ ଆମେ ଚାଲ ଦେଖିବା। ଜଲିବା ବେଳେ ତୀବ୍ର ଧଳା ଶିଖା ଦେଖାଯାଏ। ଏହି ମ୍ୟାଗ୍ନେସିୟମ୍ ପାତରଟି ଜଲିବା ବେଳେ କ'ଣ ଆମକୁ ଏକ ତୀବ୍ର ଧଳା ଶିଖା ଦେଖାଯାଏ, ଧଳା ଚୂର୍ଣ୍ଣ ଅବଶିଷ୍ଟ ବା ପାଉଡର ରହିଯାଏ, ଏବଂ ଏହି ମ୍ୟାଗ୍ନେସିୟମ୍ ପାତର ଧଳା ଚୂର୍ଣ୍ଣ ଅବଶିଷ୍ଟ ବା ଧଳା ପାଉଡର ଅବଶିଷ୍ଟ ରହିଯାଏ। ଏହି ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏହି ଚୂର୍ଣ୍ଣକୁ ଆମେ କ'ଣ କହିପାରିବା? ଏହି ଚୂର୍ଣ୍ଣକୁ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ କହିପାରିବା। ତ ଏଠାରେ କେଉଁ ପ୍ରତିକ୍ରିୟା ବା କେଉଁ ରାସାୟନିକ ପ୍ରତିକ୍ରିୟା ଘଟିତ ହୋଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ରେ ପରିବର୍ତ୍ତନ ହୋଇଛି, ତାକୁ ଆମେ ଚାଲ ଏବେ ଦେଖିବା। ଏହି ପରୀକ୍ଷଣର କ'ଣ ରାସାୟନିକ ପ୍ରତିକ୍ରିୟା ରହିଛି, ଚାଲ ଦେଖିବା। ତ ଶବ୍ଦ ସମୀକରଣରେ ଆମେ ଲେଖିଲେ ଏହାକୁ ଲେଖିପାରିବା ଯେ ମ୍ୟାଗ୍ନେସିୟମ୍ ଟି ଅମ୍ଳଜାନ ସହିତ ପ୍ରତିକ୍ରିୟା କରି, ମ୍ୟାଗ୍ନେସିୟମ୍ ଟି ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି କେଉଁ ଉତ୍ପାଦ ସୃଷ୍ଟି କରିଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଉତ୍ପାଦ ସୃଷ୍ଟି କରିଛି। ପ୍ରତୀକ ସମୀକରଣରେ ଆମକୁ ଲେଖିବାକୁ ହେଲେ ଆମେ କ'ଣ ଲେଖିବା? 2 M G plus O 2 reaction 2 M G ଓ। ତ ଆମେ କ'ଣ ଲେଖିପାରିବା? 2 ଏମ୍ ଜି ପ୍ଲସ୍ ଓ 2 ପ୍ରତିକ୍ରିୟା 2 ଏମ୍ ଜି ଓ। ଏବଂ ଏଠାରେ କ'ଣ କ'ଣ ପ୍ରତିକାରକ ରହିଛି? ମ୍ୟାଗ୍ନେସିୟମ୍ ଏବଂ ଅମ୍ଳଜାନ ଏଠାରେ ପ୍ରତିକାରକ ରହିଛନ୍ତି। ଏବଂ ଉତ୍ପାଦ କ'ଣ କ'ଣ ସୃଷ୍ଟି ହୋଇଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବା ଏମ୍ ଜି ଓ ସୃଷ୍ଟି ହୋଇଛି। ତ ଏଠି ଆମେ ଦେଖିପାରୁଛୁ ଯେ ଏଠାରେ ରହିଛି ମ୍ୟାଗ୍ନେସିୟମ୍, ଏବଂ ମ୍ୟାଗ୍ନେସିୟମ୍ ଟି ଆମେ ଯେତେବେଳେ ବର୍ଣ୍ଣରେ ଏହାକୁ ଜାଳିବା, ଏହା ଆମ ବାୟୁରେ ଥିବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ଏବଂ ପ୍ରତିକ୍ରିୟା କରିବା ଦ୍ୱାରା ଏହା ପାଉଁଶରେ ପରିବର୍ତ୍ତନ ହୋଇଯାଏ, ଏବଂ ଏହି ପାଉଁଶକୁ ଆମେ କ'ଣ କହିଥାଉ? ଏହି ପାଉଁଶକୁ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବୋଲି କହିଥାଉ। ଏହି ପରୀକ୍ଷଣକୁ ଚାଲ ଭିଜୁଆଲ ମାଧ୍ୟମରେ ଦେଖିବା। ତ ଏଠାରେ 2 ସେଣ୍ଟିମିଟର ବିଶିଷ୍ଟ ମ୍ୟାଗ୍ନେସିୟମ୍ ପାତ ରହିଛି, ତାକୁ ଆମେ ବାଲି କାଗଜ ସାହାଯ୍ୟରେ ସଫା କରିବା। ସଫା କରିବା ପରେ ତାକୁ ଆମେ ଚିମୁଟାରେ ଧରିବା ଏବଂ ଚିମୁଟାରେ ଧରିବା ପରେ ଏହାକୁ ଆମେ କ'ଣ କରିବା? ବର୍ଣ୍ଣର ପାଖକୁ ନେଇ ଏହାକୁ ଆମେ ଜାଳି ଦେବା ଏବଂ ଏହା କ'ଣ କରିବ? ବାୟୁରେ ଥିବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଏହା ଜଳିଯିବ ଏବଂ ଏହାର କ'ଣ ତିଆରି ହେବ? ପାଉଁଶ ତିଆରି ହେବ, ଯାହା କ'ଣ? ଯାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଅଟେ।